ପିଲାମାନେ, ଆଜି ଆମେ ମାତୃଭାଷା ବିଷୟରେ ପଢ଼ିବା। ମାତୃଭାଷା ବିଷୟର ଏହି କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ଶ୍ରେଣୀରୁ ମାତୃଭାଷା ବିଷୟରେ ପଢ଼ିକି ଆସିଛନ୍ତି। ବନ ବା ବଣ ବିଷୟରେ ମଧ୍ୟ ପୂର୍ବ ଶ୍ରେଣୀମାନଙ୍କରେ କିଛି କିଛି ଜ୍ଞାନ ଆହରଣ କରିଛନ୍ତି। ବନ ବା ବଣ ଆମର ଅନେକ ଉପକାରରେ ଆସିଥାଏ। ବଣ ଜଙ୍ଗଲ ବିନା ମନୁଷ୍ୟ କିମ୍ବା ପଶୁପକ୍ଷୀମାନଙ୍କର ସ୍ଥିତି ଅସମ୍ଭବ ହୋଇଥାଏ। ତେବେ ଏଇ ବଣ ଉପରେ ଆଧାରିତ ଏକ ସୁନ୍ଦର କାହାଣୀ ଆଜି ଆମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ଲିଖିତ ବନବାଣୀ ବିଷୟଟି ପଢ଼ିବା। ତେବେ ଆଜିକାର ବିଷୟ ହେଉଛି ବନବାଣୀ। ଏହାକୁ ଲେଖିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ ଆମେ ସମସ୍ତେ ଜାଣିଥିବା। ସେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ, ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀ ନାମକ ଏକ ବନ ବିଦ୍ୟାଳୟ ସେ ଗଠନ କରିଥିଲେ ପଞ୍ଚସଖାମାନଙ୍କ ସହାୟତାରେ, ଏବଂ ବର୍ତ୍ତମାନ ଯେଉଁ ଘରେ ଘରେ ପ୍ରଚଳିତ ସମାଜ ଓଡ଼ିଆ ଖବରକାଗଜର ସେ ହେଉଛନ୍ତି ପ୍ରତିଷ୍ଠାତା। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଲିଖିତ ଅନ୍ୟାନ୍ୟ ପୁସ୍ତକ ଗୁଡ଼ିକ ମଧ୍ୟରେ ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଗୋ ମାହାତ୍ମ୍ୟ ଇତ୍ୟାଦି ପ୍ରସିଦ୍ଧ ଅଟେ। ଆମ ଦେଶର ଇଂରେଜମାନଙ୍କର ଅତ୍ୟାଚାରକୁ ସହ୍ୟ କରିନପାରି ସେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ଯାହାର ଫଳସ୍ୱରୂପ ସେ କାରାବରଣ ମଧ୍ୟ କରିଥିଲେ। ଆଉ କାରାଗାରରେ ଥିବା ଅବସ୍ଥାରେ ସେ ଏଇ କାରା କବିତା ଲେଖି ଯାଇଥିଲେ। ତେବେ ପିଲାମାନେ, ଆଜି ଆମେ ତାଙ୍କ ଲିଖିତ ଏଇ ବିଷୟକୁ ବା ପ୍ରବନ୍ଧକୁ ପଢ଼ିବା, ଯାହାର ନାମ ହେଉଛି ବନବାଣୀ। ଏଇ ବନବାଣୀ ଅର୍ଥାତ୍ ବନ ଅର୍ଥାତ୍ ବଣ ବା ବିପିନ ବା ଜଙ୍ଗଲ ଯାହାକୁ ଆମେ କହିଥାଉ, ବାଣୀ ଅର୍ଥାତ୍ କଥା। ଏବେ ତାହେଲେ ବଣର କଥା ବା ବଣ ବିଷୟରେ ଆଜି ଆମେ ପଢ଼ିବା। ଯେମିତି ପୂର୍ବ କାଳରେ ତୁମମାନଙ୍କ ଭଳିଆ ଶିଶୁମାନେ ବଣରେ ରହିକି ଶିକ୍ଷାଦାନ ଶିକ୍ଷା ଲାଭ କରୁଥିଲେ, ଏବଂ ସେଇ ବଣରେ କିପରି ଭାବରେ ସେମାନେ ଜୀବନଯାପନ କରୁଥିଲେ ଋଷିମୁନିମାନଙ୍କ ଗ୍ରହଣରେ, ଆଜି ସେଇ ବିଷୟରେ ଆମେ ଆଜି ପଢ଼ିବା। ତେବେ ଆଜିକାର ବିଷୟ ହେଉଛି ବନବାଣୀ। ପ୍ରଥମ ମୁଁ ଟିକିଏ ପଢ଼ିବି, ଆଉ ତୁମେ ତାକୁ ଧ୍ୟାନପୂର୍ବକ ଶୁଣିବ। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନ କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ ହେଇଥିଲା। ତେବେ ପିଲାମାନେ, ଅରଣ୍ୟ ଅର୍ଥାତ୍ ବଣ ବା ଘଞ୍ଚ ଜଙ୍ଗଲକୁ ଅରଣ୍ୟ ବୋଲି କୁହାଯାଇଥାଏ। ଏହି ଅରଣ୍ୟ ଭାରତୀୟମାନଙ୍କର ସଭ୍ୟତାର କେନ୍ଦ୍ରସ୍ଥଳୀ ବୋଲି କୁହାଯାଇଛି। ଲେଖକଙ୍କ ମତରେ ଏଇ ଅରଣ୍ୟର ହିଁ ସମସ୍ତ ଜିନିଷର ଆରମ୍ଭ ହୋଇଥାଏ। ଅରଣ୍ୟର ପ୍ରଦେଶରେ ଯାହା କିଛି ଘଟଣାବଳୀ ଘଟିଯାଉଥିଲା ପୂର୍ବ କାଳରେ, ତାକୁ ହିଁ ନେଇକି ସାମାଜିକ ଜୀବନଯାପନର ଆରମ୍ଭ ହୋଇଥାଏ ବୋଲି କୁହାଯାଇଥାଏ। ପାଶ୍ଚାତ୍ୟ ପ୍ରାଚ୍ୟ ଅର୍ଥାତ୍ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଅର୍ଥାତ୍ ବାହାର ଦେଶର ପ୍ରତିଭାଶାଳୀ ଯେଉଁ ବ୍ୟକ୍ତିମାନେ ଥିଲେ, ଅଧିକାଂଶ ସେମାନଙ୍କର ଜୀବନଯାପନ ପ୍ରଣାଳୀ ବା ଜୀବନଯାପନ ସହରରେ ହେଇଥିଲା। ସହରରେ ସେମାନେ ଲାଳିତ ପାଳିତ ହୋଇଥିଲେ, ହେଲେ ବି ତାଙ୍କର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର ହେଇଥିଲା। କିନ୍ତୁ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଆମ ଦେଶରେ ପ୍ରଭାବିତ ହୋଇକି ବର୍ତ୍ତମାନ ଭାରତରେ ଯାହା ବି ହେଇଯାଉନା କାହିଁକି, ଯେ ଆବହମାନ ଅର୍ଥାତ୍ ଆରମ୍ଭ କାଳରୁ, ଆବହମାନ ଅର୍ଥାତ୍ ଆରମ୍ଭ କାଳରୁ ଯେ ଯାହା ଯାହା ସବୁ ଘଟଣାବଳୀ ଘଟିଯାଇଛି, ଭାରତର ଯେଉଁ ମୁନି ଋଷି ମହାପୁରୁଷମାନଙ୍କ ଗହଣରେ ଯାହା ଯାହା ଘଟଣାବଳୀ ଘଟିଯାଇଛି ଏବଂ ସେମାନେ ଯେଉଁ ଯେଉଁ ପ୍ରକାରର ସାଧନା ଏବଂ ସିଦ୍ଧି, ସିଦ୍ଧି ଅର୍ଥାତ୍ ସଫଳତା, ଯେଉଁ ସାଧନା କରିଛନ୍ତି, ସେସବୁ ପାଇଁ ସେମାନେ ପ୍ରଥମେ ଏଇ ବଣ ବା ଯେଉଁଟା ଅରଣ୍ୟ କୁହାଯାଇଛି, ବଣକୁ ହିଁ ତାଙ୍କର ସ୍ଥଳ ବା ନିଜର ସାଧନାର ସ୍ଥଳ ରୂପେ ବାଛି ନେଇଥିଲେ ବା ନିରୂପଣ କରିଥିଲେ, ଯାହାକୁ କି ବାଛି ନେଇଥିଲେ ବା ନିରୂପଣ କରିଥିଲେ ବୋଲି ଲେଖକ ଏଠାରେ ଲେଖିଛନ୍ତି। ଭାରତର ଯେଉଁ ସମସ୍ତ ତତ୍ତ୍ୱ, ଯାହା ଯାହା ତତ୍ତ୍ୱ ପ୍ରାଚୀନ କାଳରେ, ପ୍ରାଚୀନ ଅର୍ଥାତ୍ ପୂର୍ବ କାଳରେ, ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଆମ ପୃଥିବୀକୁ ଆଲୋକିତ କରିଥିଲା, ଅର୍ଥାତ୍ ପୃଥିବୀକୁ ଉନ୍ନତିର ପଥରେ ଆଗେଇ ନେଇଥିଲା, ସେଗୁଡ଼ିକ ଅଦ୍ୟାପି ଅର୍ଥାତ୍ ବର୍ତ୍ତମାନ ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ବିଦ୍ୟମାନ ଅର୍ଥାତ୍ ଦଣ୍ଡାୟମାନ ବା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ବା ନିୟ ସଦୃଶ ରୂପେ ବିଦ୍ୟମାନ ବା ଦଣ୍ଡାୟମାନ ହେଇଛି, ସେ ସମସ୍ତର ଆବିର୍ଭାବ ଏଇ ବନ ପ୍ରଦେଶରୁ ହିଁ ହେଇଥିଲା ବୋଲି କୁହାଯାଇଥାଏ। ବନ ପ୍ରଦେଶରେ ସେଇ ସବୁ ଜିନିଷର ଆବିର୍ଭାବ ବା ଆରମ୍ଭ ହେଇଥିଲା ବୋଲି ଏଠାରେ ଏ ପ୍ରବନ୍ଧ ମାଧ୍ୟମରେ ଗୋପବନ୍ଧୁ ଦାସ କହିଛନ୍ତି। ଯେଉଁ ଯୋଗୀ ଋଷିମାନଙ୍କର ଯେ ଯୋଗ ସାଧନା କରନ୍ତି ସେମାନେ ହେଲେ ଯୋଗୀ, ଋଷି ଯେ ତପସ୍ୟା କରନ୍ତି ସେ ହେଲେ ଋଷି। ଅର୍ଥାତ୍ ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି, ପବିତ୍ର ଶବ୍ଦର ବିପରୀତ ଶବ୍ଦ ହେବ ଅପବିତ୍ର, ସେଇମାନଙ୍କର ସ୍ମୃତି ଅଦ୍ୟାପି ଅର୍ଥାତ୍ ବର୍ତ୍ତମାନ ମଧ୍ୟ ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ। ଅର୍ଥାତ୍ ସେମାନେ ଯାହା ଯାହା ସବୁ କରିଯାଇଛନ୍ତି ସେଇ ସବୁର ସ୍ମୃତି ଆମ ଭାରତୀୟ ପ୍ରତ୍ୟେକଟି ଭାରତୀୟମାନଙ୍କ ମନରେ ଗୌରବ ଜନ୍ମେଇଥାଏ ବା ଆମକୁ ଗୌରବାନ୍ୱିତ କରିଥାଏ। ସେମାନେ ଯାହା ଯାହା ସବୁ କାର୍ଯ୍ୟକଳାପ କରିଯାଇଛନ୍ତି, ଯାହାଫଳରେ ଆମେ ଆଲୋକ ପଥକୁ ବା ଉନ୍ନତି ପଥରେ ଆଗେଇଛୁ, ଏସବୁର ସ୍ମୃତି ସ୍ୱରୂପ ଆମେମାନେ କ'ଣ ହେଇଛି ନା ଉନ୍ନତି ପଥରେ ଆଗେଇଛୁ, ଯାହାଫଳରେ ଆମେ ତାଙ୍କ ପାଇଁ ଗର୍ବ ଅନୁଭବ କରିଥାଉ। ଭାରତୀୟ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ। ଆମମାନଙ୍କ ପ୍ରତ୍ୟେକଟି ଭାରତୀୟମାନଙ୍କ ପ୍ରାଣରେ ଆମେ ମନରେ ତାଙ୍କୁ ନେଇକି ଅହଙ୍କାର ହେଇଥାଏ ଏବଂ ଗର୍ବ ବା ଗୌରବାନ୍ୱିତ ମନେ କରିଥାଉ ନିଜକୁ। ତେବେ ଏବଂ ଏଇ ଯୋଉ ସେମାନଙ୍କର ବାସସ୍ଥାନ ଅଧିଷ୍ଠାନ ଅର୍ଥାତ୍ ଅଧିଷ୍ଠାନ ଅର୍ଥାତ୍ ବାସସ୍ଥାନ ଏବଂ ସାଧନା ପୀଠ ଏଇ ଅରଣ୍ୟ ପ୍ରଦେଶ ହିଁ ଥିଲା। ବାଲ୍ୟାବସ୍ଥାରେ ଯେତେବେଳେ ଛୋଟ ଥିଲେ ପିଲାମାନେ, ସେତେବେଳେ ଛୋଟ ଛୋଟ ତୁମ ଭଳି ଛୋଟ ଛୋଟ ପିଲାମାନେ ଥିଲେ, ସେତେବେଳେ କ'ଣ କରୁଥିଲେ ଏଇ ମୁନି ଋଷି ମାନେ ଯୋଉ ଅରଣ୍ୟ ପ୍ରଦେଶରେ ଆଶ୍ରମ ମାନ ଖୋଲିଥିଲେ, ଯଜ୍ଞ ପବିତ୍ର କାର୍ଯ୍ୟ ଇତ୍ୟାଦି କରୁଥିଲେ, ସେଇ ମୁନି ଋଷି ମାନଙ୍କ ଗହଣରେ ରହି ତାଙ୍କ ଚରଣ ତଳେ ବସି ମାନେ ବିଦ୍ୟା ଅଧ୍ୟୟନ କରୁଥିଲେ। ସେତେବେଳେ ତ ଏମିତି କାଗଜ କଲମରେ ପାଠ ପଢା ନଥିଲା, ବହି ଖାତାର ବ୍ୟବହାର ନଥିଲା। ତେବେ ସେମାନେ ଶୁଣି ଶୁଣିକି ଏଇସବୁ ମୁନି ଋଷି ମାନଙ୍କ ଠାରୁ ଯଜ୍ଞ କର୍ମ, ଗୋ ସେବା, ଉଦ୍ୟାନ କର୍ମ ଏତେ ସମସ୍ତ ବିଷୟର ଆଉ ଯୁଦ୍ଧ ବିଦ୍ୟା ଇତ୍ୟାଦି ସମସ୍ତ ବିଷୟରେ ସେମାନେ ଶୁଣି ଶୁଣିକା ମୁନି ଋଷି ମାନଙ୍କ ଠାରୁ ଅଧ୍ୟୟନ ବିଦ୍ୟା ଅଧ୍ୟୟନ କରୁଥିଲେ। ତେବେ ତାକୁ ମଧ୍ୟ କାର୍ଯ୍ୟରେ ଲଗାଉଥିଲେ, ତାକୁ କାର୍ଯ୍ୟରେ ଲଗାଉଥିଲେ। ଏପରିକି ରାଜା ମହାରାଜା ମାନେ ମଧ୍ୟ ଜୀବନର ଶେଷ ସମୟରେ, ଦଶା ଅର୍ଥାତ୍ ସମୟ, ରାଜା ମହାରାଜା ମାନେ ମଧ୍ୟ ଜୀବନର ଶେଷ ସମୟକୁ ସେମାନେ ରାଜ୍ୟ, ଘର ଦ୍ୱାର, ସମ୍ପତ୍ତି, ପରିବାର ସମସ୍ତକୁ ଜିନିଷକୁ, ଲୋଭକୁ ସମସ୍ତକୁ ତ୍ୟାଗ କରିକି ସେମାନେ ମୁନି ଋଷି ମାନଙ୍କ ଗହଣରେ ଯାଇକି ରହୁଥିଲେ। ମୁନିବନ ତରୁ ଛାୟା ଅର୍ଥାତ୍ ମୁନି ଋଷି ମାନଙ୍କ ଗହଣରେ ରହିକି ତରୁ ଛାୟା ଅର୍ଥାତ୍ ଗଛଲତା ର ଛାୟା ତଳେ ବା ଗଛଲତା ମାନଙ୍କର ତଳେ ନେଇକି ଯଜ୍ଞ କର୍ମ ଇତ୍ୟାଦି କରିବା ପୂର୍ବକ ସେମାନେ ସମୟ ଅତିବାହିତ କରୁଥିଲେ, ଯାହାଫଳରେ ସେମାନେ ନିଜର ଶେଷ ଜୀବନକୁ ସାର୍ଥକ କରିଥିଲେ ବୋଲି କୁହାଯାଇଥାଏ। ତେବେ ଏଇ ମୁନିବନ ତରୁ ଛାୟାର ଆଶ୍ରୟ ନେଇ ଜୀବନକୁ ସେମାନେ କୃତାର୍ଥ ମଣୁଥିଲେ। ତେବେ ପିଲାମାନେ, ଆଜି ପାଇଁ ଆମେ ଏତିକି ପଢିବା ଯେ ବନବାଣୀ ଅର୍ଥାତ୍ ବଣ ବିଷୟରେ ଯାହା ଯାହା ଆମ ପାଇଁ ଅତି ଆବଶ୍ୟକ ସେ ବିଷୟରେ ଆମେ କିଛି ଜାଣିଲେ। ପରବର୍ତ୍ତୀ ବିଷୟ ଆମେ ପରବର୍ତ୍ତୀ କାଳାଂଶରେ ପଢିବା। ଆଜି ପାଇଁ ଏତିକି। ଆଜି ଆମେ ଯେଉଁ ପାଠଟି ପଢିଲେ ତାକୁ ମନୋଯୋଗ ପୂର୍ବକ ପଢିବ ଏବଂ ବୁଝିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ।